ଜୟ ଜଗନ୍ନାଥ ବନ୍ଧୁଗଣ, ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ଆଜିର ଏହି ଶୁଭ ସକାଳ ଆପଣଙ୍କ ଦିନଟି ମଙ୍ଗଳମୟ ଆଣିଦେଉ। ଆପଣ କରୁଥିବା କାର୍ଯ୍ୟ ପ୍ରତି ସତ୍ୟନିଷ୍ଠ ଏବଂ କାର୍ଯ୍ୟ ପ୍ରତି ସବୁବେଳେ ଉଦାସୀନ ରହିଲେ ଦିନେ ଦିନେ ଆପଣ ସଫଳତା ନିଶ୍ଚୟ ଶିଖରରେ ପହଞ୍ଚି ପାରିବେ। ଏଥିପାଇଁ ମୁଁ ଗୋଟେ ଛୋଟିଆ କାହାଣୀଟେ କହୁଛି। ଆପଣ ଜାଣିଥିବେ ସୁରଦାସ, କବି ସୁରଦାସ, ଯିଏକି ମଥୁରା ଓ ଆଗ୍ରା ମଝିରେ ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିଲେ ଏବଂ ପିଲାବେଳୁ ସେ କୃଷ୍ଣଙ୍କ ପ୍ରତି ବହୁତ ଆକର୍ଷିତ ଥିଲେ ଏବଂ ସେଥିପାଇଁ ସେ କୃଷ୍ଣ ପ୍ରେମରେ ବହୁତ ଗୀତ ରଚନା କରିଯାଇଛନ୍ତି। ଏମିତି ସେଇ ଛୋଟ ଗାଁରେ ଦିନେ ସେ ବୁଲୁଥିଲେ ଏବଂ ସେ ପିଲାଦିନୁ ଅନ୍ଧ ଥିଲେ। ତେଣୁ ସେ ଗୋଟେ ଜଙ୍ଗଲ ଭିତରେ ପଶିଗଲେ। ଜଙ୍ଗଲ ଭିତରେ ଚାଲୁଥିଲା ବେଳେ ସେ ହରେ କୃଷ୍ଣ ହରେ କୃଷ୍ଣ କହି ବହୁତ ଜୋରରେ ମାନେ ଚାଲୁଥିଲେ। ତାଙ୍କର ମାନେ ହରେ କୃଷ୍ଣ ନାମରେ ଏତେ ମୁଗ୍ଧ ହୋଇଗଲେ ଯେ ରାଧାରାଣୀ ତାଙ୍କ ପଛେ ପଛେ ଆସିବାକୁ ଚାଲିଲେ। ସେ ତେଣୁ ଯେତେବେଳେ ଜାଣିଲେ ଯେ କେହି ଜଣେ ମୋ ପଛେ ପଛେ ପିଛା କରୁଛନ୍ତି, ସେ ତାଙ୍କୁ କହିଲେ, ମୋତେ ଆପଣଙ୍କ ଘୁଙ୍ଗୁର ଟିକେ ଦେବେ କି? ତେଣୁ ରାଧାରାଣୀ ତାଙ୍କୁ ଘୁଙ୍ଗୁରଟି ଦେଲେ ଆଉ ସେ ଘୁଙ୍ଗୁରଟି ସେ ଆଉ ରାଧାରାଣୀଙ୍କୁ ଫେରାଇଲେ ନାହିଁ। ଏ ସମୟରେ ସେଠାରେ କୃଷ୍ଣ ଆସି ପହଞ୍ଚିଗଲେ। କୃଷ୍ଣ ଯେତେବେଳେ କହିଲେ କି ଘୁଙ୍ଗୁରଟି ଫେରାଇ ଦିଅନ୍ତୁ, ସେ କହିଲେ, ନା, ମୁଁ ଫେରାଇବିନି, ପ୍ରଥମେ ଆପଣ ଆପଣଙ୍କର ପରିଚୟ ଦିଅନ୍ତୁ। ତାପରେ କୃଷ୍ଣ ତାଙ୍କ ଚକ୍ଷୁଦାନ କରିଥିଲେ ଓ ସେ ଯେତେବେଳେ ବୁଲିକି ଦେଖିଲେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ସାମ୍ନାରେ ଛିଡ଼ା ହୋଇଛନ୍ତି, ସେ ସଙ୍ଗେ ସଙ୍ଗେ ଘୁଙ୍ଗୁରଟି ଫେରାଇ ଦେଲେ ଏବଂ କହିଲେ, ଆଜ୍ଞା, ମୋତେ ପୁଣି ଥରେ ଆଉ ଥରେ ଅନ୍ଧ କରିଦିଅନ୍ତୁ, ମୁଁ ଯେମିତି ଏହି ପାପ ନୟନରେ ଆଉ ଦୁନିଆର ଆଉ କିଛି ଦେଖିନି। ତେଣୁ ଭାବନ୍ତୁ, ତାଙ୍କର ସତ୍ୟନିଷ୍ଠ, ତାଙ୍କର ଯେଉଁ ପ୍ରେମ, କୃଷ୍ଣଙ୍କ ପ୍ରତି ପ୍ରେମ ଏତେ ଅଗାଢ଼ ଥିଲା ଯେ ସେ ଯାହା ଚାହିଁଲେ ତାହା ମିଳିପାରିଲା। ତେଣୁ ମୋର ଏଠାରେ କହିବାର କଥା, ଆପଣ ଯଦି ଆପଣ କରୁଥିବା କାର୍ଯ୍ୟ ପ୍ରତି ସତ୍ୟନିଷ୍ଠ ରହନ୍ତି ଆଉ ସବୁବେଳେ ଉଦାସୀନ ରହନ୍ତି, ତେବେ ଦିନେ ନା ଦିନେ ଆପଣ ସଫଳତାକୁ ଛୁଇଁ ପାରିବେ। ଜୟ ଜଗନ୍ନାଥ।